ପିଲାମାନେ ତ ଯେତେ ବି ଥାର୍ଡ଼ ସେମିଷ୍ଟରରେ ବର୍ତ୍ତମାନ ପଢ଼ୁଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ ତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟରର କାଲି ତୁମମାନଙ୍କର ଏକ୍ଜାମ୍ ରହିଅଛି ଅଛି ଏଥିକ୍ସ ଆଣ୍ଡ ଭାଲ୍ୟୁସ୍ ପିଲାମାନେ ଏବଂ ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ କାଲି ରହିଅଛି ତ ପାର୍ଟ ୱାନ୍ ଭାବରେ ପିଲାମାନେ ତ ଆଇ ବି ଡି ବୁକ୍ରୁ ତ ଯେତେ ବି ୱାନ୍ ମାର୍କ କୋଶ୍ଚିନ୍ ଥିଲା ତା ସହିତ ଏନ୍ସର୍ ପିଲାମାନେ ତ ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି ଯଦି ସେଇ ଭିଡ଼ିଓ ତୁମେ ଯଦି ଦେଖିନାହ ତ ସିମ୍ପଲି ପିଲାମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଇ ଭିଡ଼ିଓଟା ଦେଖି ନେବ ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ ତୁମମାନଙ୍କ ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭାଲ୍ୟୁସ୍ ଏଇ ଆଇ ବି ଡି ବୁକ୍ରୁ ହେଲା କିଛି ଦୁଇ ମାର୍କିଆ ଇମ୍ପୋର୍ଟେଣ୍ଟ କୋଶ୍ଚିନ୍ ଯେଉଁଟାକି ପିଲାମାନେ ତୁମମାନଙ୍କ ସେମିଷ୍ଟର ଏକ୍ଜାମ୍ରେ ଆସିବାର ପ୍ରାୟ ପସିବିଲିଟି ବା ସମ୍ଭାବନା ରହିଅଛି ତ ମନ ଧ୍ୟାନ ଦେଇକି ପିଲାମାନେ ସମସ୍ତେ ବୁଝିବ କାହିଁକିନା ବୁଝିବା ଇମ୍ପୋର୍ଟେଣ୍ଟ ହେଲା ତ ଦେଖ ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ ନିଶାସକ୍ତ କାହାକୁ କୁହାଯାଏ ହେଲା ତ ପିଲାମାନେ ଭଲ ଭାବରେ ମୋ କଥା ବୁଝିବ ହେଲା ଯଦି ବୁଝି ଯାଉଛ ନା ତାହେଲେ ଯେମିତି କୋଶ୍ଚିନ୍ ଆସିଲେ ମଧ୍ୟ ତୁମେ ଲେଖିପାରିବ ତ ନିଶାସକ୍ତ କାହାକୁ କୁହାଯାଏ ଦେଖ ଫାର୍ଷ୍ଟ ପଢ଼ି ଦେଉଛି ତାପରେ ତୁମକୁ ଇଜିଲି ପିଲାମାନେ ବୁଝେଇ ଦେବି ତ ଦେଖ ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ ବରଂ ଅନ୍ୟ ନିଶାଦ୍ରବ୍ୟ ଯଥା ଅଫିମ୍ ଗଞ୍ଜେଇ ଚରସ ମାରିଜୁଆନ୍ କୋକେନ୍ ମର୍ଫନ୍ ହାସିମ୍ ଓ ବ୍ରାଉନ୍ ସୁଗର ପେଥୋଡ଼ିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ ତ ଏବେ ବୁଝ ପିଲାମାନେ ନିଶାସକ୍ତ କାହାକୁ କୁହାଯାଏ ନା ନିଶା ନିମନ୍ତେ କେବଳ ମଦ୍ୟପାନ କରିବା ପିଲାମାନେ ତାହା ନୁହେଁ ନିଶା ନିମନ୍ତେ କେବଳ ଆମେ ମଦ ପିଇବା ତାହା ନୁହେଁ ବରଂ ଅନ୍ୟ ନିଶା ଦ୍ରବ୍ୟ ଗୁଡ଼ାକ ମଧ୍ୟ ରହିଅଛି ଯେମିତିକି ପିଲାମାନେ ଅଫିମ୍ ବେଲେ ପ୍ରାୟ ସମସ୍ତେ ଜାଣିଥିବ ଗଞ୍ଜେଇ ବେଲେ ତ ସମସ୍ତେ ପ୍ରାୟ ଜାଣିଥିବ ତୁମେମାନେ ତା ସହିତ କୋକେନ୍ ମଲେ ମଧ୍ୟ ଟିକେ ଜାଣିଥିବ ପିଲାମାନେ ଏବଂ ବ୍ରାଉନ୍ ସୁଗାର ବୋଇଲେ ତୁମେ ଜାଣିଥିବ ତ ଏହାକୁ ମଧ୍ୟ ପିଲାମାନେ ଏଇ ଦ୍ରବ୍ୟ ଗୁଡ଼ାକ ମଧ୍ୟ ପିଲାମାନେ ନା କ'ଣ ନିଶା ନିମନ୍ତେ ସେବନ କରାଯାଇଥାଏ କ୍ଲିଅର୍ ଏବଂ ଆମେ ଯଦି ଦେଖିବା ବିଗତ କିଛି ବର୍ଷ ଧରି ତ ଲୋକମାନେ ହେରୋଇନ୍ ଆଉ ବ୍ରାଉନ୍ ସୁଗର ନିଶା ଦ୍ରବ୍ୟକୁ ବିଶେଷ ମାତ୍ରାରେ ସେମାନେ କ'ଣ ନା ବ୍ୟବହାର କରୁଛନ୍ତି ଯାହାଦ୍ୱାରା ପିଲାମାନେ ତ ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ତ ଏଇଟା ହେଉଛି ପିଲାମାନେ ନିଶାସକ୍ତ ତୁମକୁ ପିଲାମାନେ ସିମ୍ପଲି ଭାଷାରେ ବୁଝେଇ ଦେଉଛି ନିଶାସକ୍ତ କାହାକୁ କୁହାଯାଏ ତ ନିଶା ନିମନ୍ତେ କେବଳ ମଦ ପିଆଯାଏ ତାହା ନୁହେଁ ବରଂ ଅନ୍ୟ ନିଶା ଦ୍ରବ୍ୟ ଗୁଡ଼ାକ ପିଲାମାନେ ରହିଅଛି ଯେମିତିକି ଗଞ୍ଜେଇ ହେଇଗଲା ଅଫିମ୍ ହେଇଗଲା ହେଲା ବ୍ରାଉନ୍ ସୁଗର ହେଇଗଲା ତ ଏହାକୁ ମଧ୍ୟ ନିଶା ପାଇଁ ସେବନ କରାଯାଇଥାଏ ଏବଂ ବିଶେଷ ମାତ୍ରାରେ ଯଦି ଦେଖିବା ତ ବର୍ତ୍ତମାନ ସମୟରେ ତ ନିଶାସକ୍ତ ବ୍ୟକ୍ତିମାନେ ହେରେନ୍ ଓ ବ୍ରାଉନ୍ ସୁଗରକୁ ବିଶେଷ ମାତ୍ରାରେ ସେମାନେ କ'ଣ କରୁଛନ୍ତି ସେବନ କରୁଛନ୍ତି ତ ଏହାକୁ ହିଁ ନିଶାସକ୍ତ ବୋଲି କାହାକୁ କୁହାଯାଏ କ୍ଲିଅର୍ ନିଶାସକ୍ତ ବୋଲେ କ'ଣ ଏଇ ଯେଉଁ ପିଲାମାନେ ନିଶାସକ୍ତ ବୋଲେ ମାନେ ନିଶାସକ୍ତ ଦ୍ରବ୍ୟ ଗୁଡ଼ାକ ଯେମିତି ଆମେ ନିଶାସକ୍ତ ଦ୍ରବ୍ୟ ଗୁଡ଼ାକ ଯେମିତିକି ଅଫିମ୍ ହେଇଗଲା ଗଞ୍ଜେଇ ହେଇଗଲା କୋକିନ୍ ହେଇଗଲା ବ୍ରାଉନ୍ ସୁଗର ହେଇଗଲା ତ ଏମିତି ନିଶା ଦ୍ରବ୍ୟକୁ ସେବନ କରିବା ତ ତାହାକୁ ନିଶାସକ୍ତତା ବୋଲି ଆମେ କହିପାରିବା ମାନେ ଯେଉଁ ବ୍ୟକ୍ତିଟା କ'ଣ ନା ଏମିତି ନିଶା ଦ୍ରବ୍ୟ ଗୁଡ଼ାକ ସେବନ କରୁଛି ତ ସେମିତି ଏକ ବ୍ୟକ୍ତିକୁ କ'ଣ ନା ନିଶାସକ୍ତ ବ୍ୟକ୍ତି ବୋଲି ମଧ୍ୟ ଆମେ କହିପାରିବା ଇଜିଲି ଲେଖିପାରିବ ସମସ୍ତେ ପିଲାମାନେ ତାପରେ ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ନିଶା ଦ୍ରବ୍ୟର ଅର୍ଥ କ'ଣ ଭଲ ଭାବରେ ବୁଝରେ ତ ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ ଏହାକୁ ସେବନ କଲେ ଏହା ଆମର ଶରୀରର ଭାବାବେଗକୁ ପ୍ରଭାବିତ କରେ ନା କ'ଣ ପିଲାମାନେ ତ ସବୁବେଳେ ମନେ ରଖିବ ତ ନିଶା ଦ୍ରବ୍ୟ ହେଉଛି ବା ଡ୍ରଗ୍ସ ହେଉଛି ଗୋଟିଏ କେଉଁ ପଦାର୍ଥ ଗୋଟିଏ ରାସାୟନିକ ପଦାର୍ଥ ପିଲାମାନେ କ୍ଲିଅର୍ ଏବଂ ଏଇ ନିଶା ଦ୍ରବ୍ୟକୁ ସେବନ କରିବା ଦ୍ୱାରା ତ କ'ଣ ହୋଇଥାଏ ନା ଶରୀରର ଭାବାବେଗ ମାନେ ଆମ ଶରୀରର ଯେଉଁ ପିଲାମାନେ କାର୍ଯ୍ୟକଳାପ ତ ସେଇଟା ପିଲାମାନେ ପ୍ରଭାବିତ ହୋଇଥାଏ ତ ଦେଖ ପିଲାମାନେ ଆମର ଯେଉଁ ଶରୀରଟା ତ ଏଇ ଶରୀରଟା କ'ଣ ଏମିତି ଚଲୁଛି ଏଇ ଶରୀରରେ ଆମର ଦୁଇଟି କିଡ଼ନୀ ରହିଅଛି ହେଲା ଲିଭର ରହିଅଛି ହେଲା ତ ନିଜ ନିଜର ପିଲାମାନେ କାମ ନିଜେ ନିଜେ ଚଲାଉଛନ୍ତି ହେଲା ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ଆମେ ନେଇପାରୁଛେ ତ ଯଦି ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ଯଦି ଗୋଟିଏ ବି ଅଙ୍ଗ ପିଲାମାନେ ଅଚଳ ହେଇଗଲା ତାହେଲେ କ'ଣ ଆମେ ଠିକ୍ସେ ରହିପାରିବା ମୁଁ ଏଠାରେ ପିଲାମାନେ ହାତ ଗୋଡ଼ କଥା କହୁନାହିଁ ମୁଁ ଏଠାରେ କହୁଛି ଆମର ଆଖି ହେଇଗଲା କିମ୍ବା କିଡ଼ନୀ ହେଇଗଲା
କିମ୍ବା ପିଲାମାନେ ଯକୃତ ହେଇଗଲା, ଯାହା ବି ହେଇଗଲା ପିଲାମାନେ, ତ ଏଥିପାଇଁ ପିଲାମାନେ ଏଠାରେ କହିବାର ମାନେ ଏଇଟା କି ଯଦି ନିଶାଦ୍ରବ୍ୟ ଯଦି ଆମେ ସେବନ କରିବା ତ ଆମ ଶରୀରରେ ପିଲାମାନେ କାର୍ଯ୍ୟକଳାପଟା କ'ଣ ପିଲାମାନେ କାର୍ଯ୍ୟକଳାପ ଉପରେ ବେଶୀ କରିକି ପ୍ରଭାବ ପକାଇଥାଏ ପିଲାମାନେ, ଏବଂ ଏଇ କାର୍ଯ୍ୟକଳାପ ହୋଇଥାଇପାରେ, ଏଇଟା ଆମର ଶାରୀରିକ କାର୍ଯ୍ୟକଳାପ ହୋଇଥାଇପାରେ କିମ୍ବା ମାନସିକ କାର୍ଯ୍ୟକଳାପ ହୋଇଥାଇପାରେ, ହେଲା, ଶାରୀରିକ କ୍ଷେତ୍ରରେ ହେଉ କିମ୍ବା ମାନସିକ ପ୍ରଭାବ, ତ ଏଇଟା ରାସାୟନିକ ଦ୍ରବ୍ୟ, ତ ଏଇ ରାସାୟନିକ ଦ୍ରବ୍ୟ ଦ୍ୱାରା ହିଁ ପିଲାମାନେ ଆମର କ'ଣ ଶାରୀରିକ ଏବଂ ମାନସିକ ପ୍ରଭାବ ପଡ଼ୁଛି, କ୍ଲିଅର? ଏଥିପାଇଁ ପିଲାମାନେ ଏଇ ନିଶାଦ୍ରବ୍ୟକୁ ସେବନ କରିବା ଦ୍ୱାରା ତ କ'ଣ ଆମ କାର୍ଯ୍ୟକଳାପଟା ବଦଳି ଯାଇଥାଏ, କ୍ଲିଅର? ଆଉ ଥରେ ବହି ଦେଉଛି, ଦେଖ ନିଶାଦ୍ରବ୍ୟର ଅର୍ଥ କ'ଣ, କୋଶ୍ଚିନ୍ଟା ଯଦି ଆସେ ନା ତୁମେ ସବୁବେଳେ ଲେଖିବ ଯେ ନା ନିଶାଦ୍ରବ୍ୟ ହେଉଛି ବା ଡ୍ରଗ୍ସ ହେଉଛି ଗୋଟିଏ ରାସାୟନିକ ପଦାର୍ଥ, ଏବଂ ଏଇ ନିଶାଦ୍ରବ୍ୟ ବା ଡ୍ରଗ୍ସକୁ ଯଦି ଆମେ ସେବନ କରିବା ତ ଆମ ଶରୀରର କାର୍ଯ୍ୟକଳାପ କ'ଣ, ଯେଉଁ କାର୍ଯ୍ୟକଳାପ ଉପରେ ପିଲାମାନେ ବିଶେଷ ମାତ୍ରାରେ ପ୍ରଭାବ ପକାଇଥାଏ, ତା ସହିତ ଆମର ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇଥାଏ, ଏବଂ ଆମ ଶରୀରରେ ଯେଉଁ କ'ଣ ଆମର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ପିଲାମାନେ କ'ଣ ବଦଳି ଯାଇଥାଏ, ବାସ୍ ଏତିକି ଲେଖିବ, କ୍ଲିଅର? ତାପରେ ଦେଖ, ତ ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଆଲୋଚନା କରିବା, କ୍ଲିଅର? ତାପରେ ଦେଖ ଆସକ୍ତିର ଅର୍ଥ କ'ଣ, ଦେଖ ଭଲରେ ବୁଝ, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନକଲେ ଚଳିପାରେ ନାହିଁ, ଭଲ ଭାବରେ ବୁଝ, ଆସକ୍ତି କହିଲେ କ'ଣ ପିଲାମାନେ ନା ଆସକ୍ତି ହେଉଛି ଗୋଟିଏ ପିଲାମାନେ ବ୍ୟବସ୍ଥା, ଗୋଟିଏ ଅବସ୍ଥା ପିଲାମାନେ ବ୍ୟବସ୍ଥା କହୁଛି, ହେଲା, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା କି ଯଦି ଗୋଟିଏ ବ୍ୟକ୍ତି ହେଲା ନିଶାଦ୍ରବ୍ୟ ଯଦି ସେ ସଦାସର୍ବଦା ମାନେ ସବୁବେଳେ ଯଦି ସେ ନିଶା ସେବନ କରୁଛି ହେଲା ତ ସେ ନିଶା ସେବନ ନକଲେ ପିଲାମାନେ ଚଳିପାରିବ ନାହିଁ, କ୍ଲିଅର? ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ଶେଷରେ ସେ ନିଶାଦ୍ରବ୍ୟ ଉପରକୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପରେ ହରାଇ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ, ତ ଏହାକୁ ନିଶାସକ୍ତ ବୋଲି ଆମେ କହିପାରିବା, ତ କ'ଣ ପିଲାମାନେ ନିଶାସକ୍ତ କହିଲେ କ'ଣ ନା ବା ଆସକ୍ତି କହିଲେ କ'ଣ ପିଲାମାନେ ନା ଆସକ୍ତି ହେଉଛି ଗୋଟିଏ ପ୍ରକାର ଅବସ୍ଥାରେ ପିଲାମାନେ ତ କ'ଣ ନା ଯାହାଦ୍ୱାରା କି ଯଦି ଗୋଟିଏ ବ୍ୟକ୍ତି ସବୁବେଳେ ଯଦି ସେ ନିଶା ସେବନ ଯଦି କରୁଛି ତ ସେଇ ବ୍ୟକ୍ତି ଯେହେତୁ ସେ ସବୁଦିନ ସଦାସର୍ବଦା ସେ ଯେହେତୁ ପିଲାମାନେ ନିଶା ସେବନ ନିଶାଦ୍ରବ୍ୟ ପାନ କରୁଛି ତ ସେଇ ବ୍ୟକ୍ତି କ'ଣ ପିଲାମାନେ ତାକୁ ଯଦି ଆମେ କହିବା ଗୋଟିଏ ଦୁଇ ଦିନ ତିନି ଦିନ ଯଦି ପିଲାମାନେ ଜୋର ଜବରଦସ୍ତି ଯଦି ଆମେ ତାକୁ ବନ୍ଦୀ କରିକି ଯଦି ରଖିଦେବା ତ ତେବେ ପିଲାମାନେ ତ ତାକୁ ବାର ବାର ଭଲ ଲାଗିବନି, କାହିଁକିନା ତା'ର ଅଭ୍ୟାସ ହେଇଗଲାଣି ପିଲାମାନେ, ତ ତା'ର ଶରୀରର କାର୍ଯ୍ୟକ୍ଷମ ହୋଇପାରିବ ନାହିଁ, ହେଲା, ତ ଶେଷରେ ଯଦି ଆମେ ସେଇ ବ୍ୟକ୍ତିକୁ ଯଦି ଆମେ ଛାଡ଼ିଦେଲେ ମଧ୍ୟ ହେଲା ତ କ'ଣ ନା ଶେଷରେ ସେ ନିଶାଦ୍ରବ୍ୟକୁ ପାନ କରିବ, ଯେହେତୁ ତା'ର ଅଭ୍ୟାସ ହେଇଗଲାଣି ପିଲାମାନେ ନିତିଦିନ ପିଉଛି, ହେଲା, ତ ଶେଷରେ ସେ ନିଶାଦ୍ରବ୍ୟ ଗୁଡ଼ାକ ସେବନ କରିକି ନା କ'ଣ ନିଜର କଣ୍ଟ୍ରୋଲ ବା ନିଜର ନିୟନ୍ତ୍ରଣକୁ ସେ ସମ୍ପୂର୍ଣ୍ଣ ଭାବରେ ହରାଇ ବସିବ, ଏବଂ ଶେଷରେ ସେ ନିଶାଗ୍ରସ୍ତ ଅବସ୍ଥାରେ ହିଁ ପିଲାମାନେ ନିଶାଗ୍ରସ୍ତ ହୋଇଯିବ, କ୍ଲିଅର? ତ ଏଇଟା ହେଉଛି ଆସକ୍ତିର ଅର୍ଥ, କ୍ଲିଅର? ସମସ୍ତେ ଲେଖିପାରିବ ପିଲାମାନେ? ତା ସହିତ ନିଶାସକ୍ତିର ଦୁଇଟି କାରଣ ଦର୍ଶାଅ, ତ ଦେଖ ପିଲାମାନେ ନିଶାସକ୍ତର ନା କ'ଣ ଅନେକ ଗୁଡ଼ିଏ କାରଣ ରହିଅଛି ରେ, କ୍ଲିଅର? ତ ତୁମେ ଚାହିଁଲେ ନିଶାସକ୍ତର ଦୁଇଟି ଯେହେତୁ କାରଣ ତୁମେ ଅନ୍ୟ ଅନ୍ୟ ପ୍ରକାର କାରଣ ଲେଖିପାରିବ, କିନ୍ତୁ ଏଠାରେ ପିଲାମାନେ ଦୁଇଟି ଦେଇଛି, ଦେଖ ଗୋଟିଏ ଜୀବତାତ୍ତ୍ୱିକ କାରଣ ଆଉ ଗୋଟିଏ ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ, ଆଉ ଗୋଟିଏ ଖରାପ ସାଙ୍ଗମାନଙ୍କ ସହିତ କୁସଙ୍ଗ, ହେଲା, ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବା। ତ ଦେଖ ନିଶାସକ୍ତ ହେବାର ପଛରେ ଅନେକ ଗୁଡ଼ିଏ କାରଣ ରହିଅଛି ରେ ପିଲାମାନେ, ଏହାକୁ ନେଇକି ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ବନିପାରିବ, କ୍ଲିଅର? ତ ଦେଖ ନିଶାସକ୍ତର ଦୁଇଟି କାରଣ ଏଠାରେ ଯେଉଁ କହିଲା ଜୀବତାତ୍ତ୍ୱିକ କାରଣ କହିଲେ କ'ଣ ରେ ପିଲାମାନେ, ଏଇ ଯେଉଁ ଜୀବତାତ୍ତ୍ୱିକ କାରଣ, ତ ଦେଖ ଜୀବତାତ୍ୱିକ କାରଣ ବୋଲେ କ'ଣ, ଦେଖ ତ ତୁମେମାନେ ପ୍ରାୟ ପିଲାମାନେ ଦେଖିଥିବ, ତ ଯଦି ଗୋଟିଏ ଘରର ଯଦି ନିଜର ମା କିମ୍ବା ନିଜର ବାପା ଯଦି ପିଲାମାନେ ଏଇ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟ ସେବନ କରୁଛନ୍ତି ତ ତେବେ ତାଙ୍କ ଦ୍ୱାରା ଜାତ ହୋଇଥିବା ତ ସନ୍ତାନ ସନ୍ତତିମାନେ ମଧ୍ୟ ଏଇ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟର ସେବନ କରିବାର ପସିବିଲିଟି ବା ସମ୍ଭାବନା ପିଲାମାନେ ରହିଥାଏ, ଯାହାକୁ କି ଆମେ ଜୀବତାତ୍ତ୍ୱିକ କାରଣ ବୋଲି ଆମେ
କହିପାରିବା। ଯେମିତିକି ଏଠାରେ ଯଦି ଦେଖିବା, ଦେଖ ପିଲାମାନେ ନିଜର ତୁମେ ହେଲା ନିଜ ମା କିମ୍ବା ନିଜ ମାପା ବାପା ଭଳି ଟିକିଏ ଦିଶୁଥିବ ନା ନାଇଁକି, ଯେମିତିକି ହେଲା ଜୀବତାତ୍ୟ କାରଣ। ଠିକ୍ ସେମିତି ନିଶାଶକ୍ତର ମଧ୍ୟ ଗୋଟିଏ ଜୀବତାତ୍ୟ କାରଣ ହେଲା। ଯଦି ନିଜର ମା କିମ୍ବା ନିଜର ବାପା ଯଦି ନିଶାଦ୍ରବ୍ୟ କରୁଛନ୍ତି, ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତେବେ ତାଙ୍କ ଦ୍ୱାରା ଜାତ ହୋଇଥିବା ସନ୍ତାନ ସନ୍ତତିମାନେ ମଧ୍ୟ ସେମାନେ ଏଇ ନିଶାଦ୍ରବ୍ୟ ବା ମଦ୍ୟପାନ କରିବାର କ'ଣ ନା ପସିବିଲିଟି ବା ସମ୍ଭାବନା ରହିଥାଏ। ଏହା ଛଡ଼ା ପିଲାମାନେ ବ୍ୟକ୍ତିଗତ କାରଣ ଅନେକ ଗୁଡ଼ିଏ ରହିଅଛି। ତା ସହିତ କୁସାଙ୍ଗ ମାନେ ଖରାପ ଲୋକଙ୍କ ସହିତ ସାଙ୍ଗ ଯଦି ତୁମେ ହେବ, ଯଦି ତୁମର ସାଙ୍ଗଟା ଯଦି ମଦ୍ୟପାନ କରୁ, ଯଦି ତା ସହିତ ତୁମେ ସାଙ୍ଗ ହେବ, ତ ଅଭିୟସ୍ଲି ପିଲାମାନେ ଦିନେ ନା ଦିନେ ତୁମେ ବି ତାଙ୍କ ଭଳି ହୋଇପାରିବ କି ବୁଝିପାରୁଛ କି ନାହିଁ ପିଲାମାନେ। ଅନେକ ଗୁଡ଼ିଏ କାରଣ ରହିଅଛି, ତୁମେ ଲେଖିପାରିବ ଏଇଚିଲି। ତାପରେ ଦେଖ ତ ଏଇ ନିଶାଶକ୍ତ ଦୁଇଟି ପରିଣତି କ'ଣ ଦର୍ଶାବ, ତ ଏଇ ନିଶାଶକ୍ତ ତ ଆମେ ଜାଣିଲେ ଯେ ଦୁଇଟି କାରଣ, ତ ଏଇ ନିଶାଶକ୍ତ କରିବା ଦ୍ୱାରା କ'ଣ ଆମକୁ ଭୋଗିବାକୁ ପଡ଼ିଥାଏ, ଆମର ପରିଣତିଟା କ'ଣ। ତ ଦେଖ ନିଶାଶକ୍ତର ଦୁଇଟି ପରିଣତି ହେଲା, ଅନେକ ଗୁଡ଼ିଏ ପରିଣତି ରହିଅଛି ରେ ପିଲାମାନେ। ତ ଦେଖ ନିଶାଶକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇ, ଦେଖ ନିଶାଶକ୍ତ କାରଣରୁ ନା କ'ଣ ବ୍ୟକ୍ତିଗତ ଜୀବନରେ ଦୁଃଖ ବୃଦ୍ଧି ପାଇଥାଏ, ତା ସହିତ ନିଶାଶକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୁଏ। ତ ଦେଖ ପିଲାମାନେ ଯେଉଁ ବ୍ୟକ୍ତି ନିଶା ସେବନ ବା ନିଶାଦ୍ରବ୍ୟ ସେବନ କରୁଛି, ତ ସେଇ ବ୍ୟକ୍ତିର ପରିବାର କ'ଣ ଶାନ୍ତିରେ ରହିପାରିବ, ଜମାରୁ ରହିପାରିବନି। ସବୁବେଳେ ସେଇ ପରିବାର କେବଳ ଦୁଃଖ ଲାଗି ରହିବ ପିଲାମାନେ ହେଲା, କେବଳ ସବୁବେଳେ ଅସୁବିଧା ହିଁ ଲାଗି ରହିବ, ବୁଝିପାରୁଛ କି ନାହିଁ। ତ ନିଶାଶକ୍ତର ଏଇଟା ହେଉଛି ପରିଣତି। ତା ସହିତ ପିଲାମାନେ ଆମେ ଯଦି ଦେଖିବା, ତ ଯେଉଁ ବ୍ୟକ୍ତିଟା ବାରମ୍ବାର ଅଭ୍ୟାସଗତ ଭାବରେ ନିଶା ସେବନ ଯଦି ସେ କରୁଛି, ନିଶାଦ୍ରବ୍ୟ ଯଦି ସେ ପାନ କରୁଛି ହେଲା, ତ ସେଇ ବ୍ୟକ୍ତି ମୃତ୍ୟୁମୁଖରେ ପିଲାମାନେ ପଡ଼ିବାର ପ୍ରାୟ ସମ୍ଭାବନା ରହିଥାଏ। ବର୍ତ୍ତମାନ ସମୟରେ ଯଦି ପିଲାମାନେ ତୁମେ ଯଦି ନ୍ୟୁଜ୍ ଯଦି ପଢ଼ୁଥିବ, ଖବରକାଗଜ ଯଦି ପଢ଼ୁଥିବ, ତ ପ୍ରାୟ ପିଲାମାନେ ତ ସେ ନ୍ୟୁଜ୍ ପେପର୍ରେ କୌଣସି ନା କୌଣସି ଗୋଟିଏ ପେଜ୍ରେ କୌଣସି ନା କୌଣସି ଗୋଟିଏ ପେଜ୍ର ସାଇଡ଼୍ରେ ତ ଏଇ ନିଶାଦ୍ରବ୍ୟ ନିମନ୍ତେ ହୋଇଗଲା, ଡ୍ରଗ୍ସ କାରବାର ନିମନ୍ତେ ହୋଇଗଲା, ତ ଏମିତିକା ଦୁର୍ଘଟଣାରେ ନିଶ୍ଚିତ ଭାବରେ ପିଲାମାନେ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। କ୍ଲିଅର? ତ ଏଇ ନିଶାଶକ୍ତର ଅନେକ ଗୁଡ଼ିଏ ପରିଣତି ରହିଅଛି, ଇଜିଲି ତୁମେ ଲେଖିପାରିବ। କ୍ଲିଅର? ତାପରେ ଦେଖ ତ ଏଠାରେ ଯଦି ଦେଖିବା ପିଲାମାନେ, ତ ଏଇ ମାଦକ ଦ୍ରବ୍ୟ ବା ନିଶାଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ ବା ଲେଖ ବୋଲି କହିଛି। ତ ଏଇ ଯେଉଁ ମାଦକ ଦ୍ରବ୍ୟ ବା ନିଶାଦ୍ରବ୍ୟ ର ଏହା ଯେଉଁ ପିଲାମାନେ ଅପବ୍ୟବହାର ହେଉଛି, ତ ଏଇ ଅପବ୍ୟବହାରକୁ ଆମେ କେମିତି ପ୍ରତିଷେଧ ନିମନ୍ତେ ହେଲା, ତ କେମିତି ଦୁଇଟି ପଦକ୍ଷେପ ଆମେ ନେଇପାରିବା, ତ ଅନେକ ଗୁଡ଼ିଏ ପଦକ୍ଷେପ ଆମେ ନେଇପାରିବା ପିଲାମାନେ। ସେଥିମଧ୍ୟରୁ ଗୋଟିଏ ଯଦି ଦେଖିବା, ଦେଖ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ତ କ'ଣ ପିଲାମାନେ, ଯଦି ସ୍ୱତନ୍ତ୍ର ଭାବରେ ଯଦି ଭଲ ଭାବରେ ଗୋଟିଏ ତାଲିମପ୍ରାପ୍ତ ଗୋଟିଏ ସୁଦକ୍ଷ ଯଦି ଡାକ୍ତର ହେଲା ଏବଂ ଗୋଟିଏ ମନସ୍ତତ୍ତ୍ୱ ବିଶେଷଜ୍ଞ ଯଦି ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରୁଛି ବା ଡ୍ରଗ୍ସର ମାଦକ ଦ୍ରବ୍ୟର ଅପବ୍ୟବହାର କରୁଛି, ତ ତା'ର ପିଲାମାନେ ଯଦି ଠିକ୍ସେ ଦେଖାରେଖା କରିବେ ହେଲା, ଠିକ୍ ଯଦି ମେଡ଼ିସିନ୍ ଦେବେ, ଠିକ୍ ଯଦି ଔଷଧ ଦେବେ ହେଲା, ଔଷଧ ଯଦି ଦେବେ, ତ କ'ଣ ନା ଏଇ ମାଦକ ଦ୍ରବ୍ୟର ଅପବ୍ୟବହାରଟା କିଛି ମାତ୍ରାରେ ପିଲାମାନେ ରୋକାଯାଇପାରିବ। କ୍ଲିଅର? ତା ସହିତ ଆଉ ଗୋଟିଏ ହିସାବରେ ଯଦି ଦେଖିବା ନିଶାଶକ୍ତମାନଙ୍କର ଚିକିତ୍ସା ନିମନ୍ତେ, ତ ଆମର ଭାରତ ସରକାର ଅନେକ ଗୁଡ଼ିଏ ପିଲାମାନେ ବ୍ୟବସ୍ଥା କରିଛନ୍ତି ହେଲା, ଯେଉଁ ଆକ୍ଟ ଗୁଡ଼ାକ ଯେଉଁ ରହିଅଛି ପିଲାମାନେ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ହେଲା। ତାପରେ ନେକ୍ସଟ ଦେଖ ନିଶାରୋଗ ସମ୍ପର୍କରେ ଦୁଇଟି ଜନସଚେତନତା କାର୍ଯ୍ୟକ୍ରମ ଦର୍ଶାଅ। ତ ଏଇ ଯେଉଁ ନିଶା ରୋଗ ବା ସମ୍ପର୍କରେ, ତ ଆମେ ଦୁଇଟି ଜନସଚେତନତା କାମ କ'ଣ କରିପାରିବା, ତ ଦେଖ ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାରରେ କ'ଣ ବିପର୍ଯ୍ୟସ୍ତ କରେ, ତା ସହିତ ନିଶାରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ଆମେ ଯଦି କହିବା, ତ ନିଶାରୋଗ ମଧ୍ୟ ପିଲାମାନେ ଚିକିତ୍ସା ଦ୍ୱାରା ମଧ୍ୟ ଭଲ ହୋଇପାରିବ। କ୍ଲିଅର? ତାପରେ ଦେଖ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କ'ଣ, ଅନୁମୋଦିତ ନିଶା କହିଲେ କ'ଣ ବୁଝରେ, ଏଇ କ୍ୱେଶ୍ଚିନ୍ଟା ବାର ବାର ଇମ୍ପୋର୍ଟାଣ୍ଟ। କ୍ଲିଅର? ତ ଅନୁମୋଦିତ ନିଶା ପିଲାମାନେ କ'ଣ, ତ ଦେଖ ନା ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଏହି ଦ୍ରବ୍ୟଗୁଡ଼ିକ ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାଶକ୍ତ ହୋଇଥାଏ। ତ ଦେଖରେ ପିଲାମାନେ ନା ଅନୁମୋଦିତ ନିଶା ବୋଲେ କ'ଣ, ମୋଟାମୋଟି ଭାବରେ ଯଦି କହିବା, ତ ଆମର ଭାରତ ସରକାର ହେଲା, ତ ଔଷଧ ପ୍ରସ୍ତୁତି କରିବା ପାଇଁ, ମେଡ଼ିସିନ୍ ପ୍ରସ୍ତୁତ କରିବା ପାଇଁ ଯେଉଁ ରାସାୟନିକ ଦ୍ରବ୍ୟଗୁଡ଼ିକ ପିଲାମାନେ ବ୍ୟବହାରକୁ ଯେଉଁ ଆମର ଭାରତ ସରକାରଟା ଯେଉଁ ଏପ୍ରୁଭ୍ ଦେଇଛନ୍ତି, ଯେଉଁ ଗ୍ରହଣଯୋଗ୍ୟ ଯେଉଁ କରାଇଛନ୍ତି, ତ
सेमितिका रासायनिक द्रव्य को बा कौन कहुए ना अनुमोदित निशा बोली कह जाए एप्रूव ड्रग्स बोली आम कही पार क्लीयर तापर देख तापर नेक्स्ट पी अनेक गुड़े रही अच्छे क्लीयर तापर देख नेक्स्ट जोटा इम्पोर्टेन्ट आलोचना करवा निशा कहले कौन बुझ देख आईनगत भाव में बारण कर द्रव्यर सेवन को निशा कह जाए तो कौन पाने निशा सेवन कहले कौन बा निशा कहले कौन ना आईनगत भाव पाने जोटा बारण कर जोटा निवारण कर तो से द्रव्य को सेवन करने को कौन कहुए ना निशा सेवन बोली कई क्लीयर आउ दुईट साधारण निशार उदाहरण दिए बेले कौन अनेक गुड़ी निशा रही अच्छे पाने दुईट साधारण निशार जो उदाहरण देवा तो मद्य गोटे मद गोटे हूँ गोटे साधारण निशा ता सहित गंजी अफिम हूँ गोटे साधारण निशा हो ना ना तापर देख तापर नेक्स्ट तो निशा सेवन द्वारा छात्र मानक रही दुईट कुप्रभाव लेख तो ये निशा सेवन द्वारा ये जो तुम्हें जो स्कूल जो कॉलेज रे पे पढ़ुच तो देख तुम्हें जिते भी स्टूडेंट कॉलेज रे इटा पढ़ुच हैला तो तुम पाने अनेक गुड़ी सांग थी है जो सांग मैंने कि अभियसली पाने तुम्हें किसी ना कि जान थो से मद्यपान निशा सेवन करुवे तो सेमितिका सांग मैने को तुम्हें रोकवा एकांत आवश्यक अटे पाने निशा सेवन द्वारा छात्र मानक रही दुईट कुप्रभाव दुईट खराब प्रभाव जो देखा गोटी हूँ आत्महत्या तो प्राजी पाने कौन ना आत्महत्या बा सुइसाइड कर दे था क्लीयर ता सहित पाने मानसिक चाप हो गला बुझी पाच कि नहींपर देख तो ये युवक मान निशा सेवन रु नृत्त कर दुईट उपाय लेख ये पाने युवक मानूला छात्र छात्री मानूला तो निशा सेवन रु केमी से नृत्त कर से प्रति दुईट उपाय लेख बोली जो कही तो तुम्हें कौन लिखिपार पाने हुए तो आमर सरकार कठोर आईन प्रणयन करने कथा यह निम्ते किंबा सेवनकारी बंधु मान जाना तो प्रकृत में जो कौन पर गोटे व्यक्ति निशा सेवन करुच्चे तार कारण पाने खोज बाहर करवा तो यहाँ सेवाकारी बंधु मान जाना तो यहाँ हूँ पाने पार हूँ तो किसी मात्रा पाने निशा सेवन को आम निशा सेवन रु कौन युवक मान छात्र छात्री मान निशा सेवन संपूर्ण भाव टिकए कि मात्रा नवृत्त कर क्लीयर ता सहित देख तो निशार दुईट उत्सर उदाहरण दि तो निशार अनेक गुड़ी उत्स रही अच्छे पाने तो देख माने नहीं कि निशा द्रव्य केवल रासायनिक पदार्थ रू पाने एमती कि प्राकृतिक पदार्थ रू हो पाने जमीक गंजी गंजी गोटे उद्भिद कि नाई गंजी देख उद्भिद उद्भिदिक उत्स मान उद्भिद द्वारा जत उत्स क्लीयर ता सहित खनिज के खनिज उत्स क्लीयर तापर देख नेक्स्ट क्वेश्चन तो निशाशक्तता को प्रतिरोध कर दुईट उपाय दर्शाओ तो ये निशाशक्तता को आम के प्रतिरोध करापर दुईट उपाय जो लेख पाने कहे तो तुम कहले लिखिपार ना लोक मान को केमी कौन ना सचेतनता सृष्टि कर व्यक्तिर कार्यकलाप दृष्टि रखा है जो व्यक्तिटा निशा द्रव्य से सेवन करुच्ची तो से व्यक्ति को तार कार्यकलाप से कौन कौन काम करुचे से प्रति नजर रखा ताकू ठीक भाव जी पाने बुझे पार तो अभियसली तो निशाशक्तार प्रतिरोध हो पार कि मात्रा क्लीयर ता सहित निशाशक्तटा दूर करने निम्ते कि मैंने गुरुत्व दिखते तो देख ये निशाशक्तता को दूर करने निम्ते मेनली तो गुरुत्व देवा कथा कि मैंने डॉक्टर मैंने देवा कथा है निजर पिता माता माने निजर माँ और बापा से माने मध्य गुरुत्व देवा कथा कहीं निजर पुओ कि झीओ जदि कौन ना निशा सेवन करुच्चर निजर पिता माता निजर माँ और बापा जब मना करेंगे ना तो आए मना कर सेकेंड आसब डॉक्टर है ता सहित पाने आहरी केतक क्वेश्चन रिपीटेड करवा तो अनुमोदित निशा कहले कौन मु तुमको बुझेदेली पाने क्लीयर आउ थे कही दूसरी ना औषध और अन्न्य उपयोगी द्रव्यर प्रस्तुति निम्ते रासायनिक पदार्थ को जो अनुमोदन अनुमोदित अनुमोदन कराक अनुमोदित निशा बोली आम कहीपर पाने क्लीयर तापर देख
मारिजुआन निशा द्रव्य विषय लिख। मारिजुआन निशा कौन? मारिजुआन हूँ एक प्रकार उद्भिद पाने तो जो उद्भिदर तालपत्र निशा निशा उपादान थाए निशा उपादान रही थे एणु निशा सेवन सेवनकारी मैंने तो यह पाने व्यवहार कर तो यहाँ हूँ मारिजुआन निशा क्लीयर। तापर देख तुम बंधु निशाशक्त हेले कौन कर गोटे भल क्वेश्चन पिला मैंने तो सपोज धरी निजु तुम्हें जनों सहित सांग से सांग जदि निशाशक्त आगर निशाशक्त से नाला निशाद्रव्य पालन पान कर सेवन करू ना कि बर्तमान समय से निशा सेवन धीरे धीरे पान कर सेवन कर लगी तो से सांग को तुम्हें केमी रोक पार गोटे भल क्वेश्चन ना कि नहीं भल क्वेश्चन देख तो बंधुर चालचलन प्रति नजर रखा ता सहित मिसी ताकू बुझेबा एवं समबेदना प्रकाश करिबा से किपरि भाव ठीक बात को आसीबो सेति प्रति अधिक जत्न नेबा एवं भल बाट को आनिबा पई चेष्टा करिबा। तो देख तुम बंधु जदि निशाशक्त हेबारे जाउची तो तुम्हें जदि चाहिबो तो ताकू ठीक भाव पिला माने बुझेई पारिबो कि तु एटा कर ना एटा कले तो तोर शरीर दुर्बल हो जिवो ता सहित तो तुम बंधुर चालचलन प्रति ध्यान रखिबा दरकार ता सहित ताकू भल भाव पिला माने बुझेबा दरकार हैला तो से केमिति ठीक भाव आसीपार से प्रति जत्नर सहकारे तो ताकू कौन बुझेबा दरकार क्लीयर। तापर देख तापर नेक्स्ट देख निशा सेवनर कुप्रभाव विषय जाणी मध्य लोक यहाँ कहीं व्यवहार करती ये भी इम्पोर्टेंट क्वेश्चन पिला माने तो समस्ते तो प्राय जानते जे निशाद्रव्य सेवन करने द्वारा निजर देह निजर स्वास्थ्य पे खराब हेब तथा तो लोक जाणी जा कहीं एमती करती। तो देख निशार कुप्रभाव विषय जाणी यहाँ अव्यवहार करते सत कथा पे प्राय समस्ते जानते निशा सेवन करने द्वारा तो स्वास्थ्य खराब होता तथा तो समस्ते यूज करती नहीं कि। तो देख यार कारण होने केतक मानसिक और शारीरिक जंत्रणा भोग कर फल जंत्रणार मुक्ति लाभ करने निम्ते से निशा सेवन कर समस्या गुड़िकर समाधान निम्ते अन्न्य विकल्प रही से निशा खाइबा को ये निम्ते उचित मन कर। तो देख पाने तो निशा सेवन कुप्रभाव तार खराब प्रभाव से जानते लोक मैंने लोक मैंने तो ये समस्त खराब प्रभाव निशा सेवन जानते से कौन पर निशा व्यवहार कर। तो देख एठारे जदि कहबी नारी तो जो व्यक्ति जाणी जाणी निशा सेवन करुछंती हैला तो आइदर हुए तो पिला माने तो तांकर किछि मानसिक चाप पिला माने हे गला किबा शारीरिक जंत्रणा से माने अनुभव करूथबे जहाद्वारा कि से मानसिक मानसिक और शारीरिक जंत्रणा को समिति केमिति किछि टाइम पर्यंत से माने से जंत्रणा को केमिति मुक्ति पाइबा पे सबबेले चाहूथु केमिति ठीक से रही पारिबे हैला किसी टाइम ठीक से कमी रही पारे तो से प्रति भाविकी तो से निशा सेवन को आपण था पाने कि प्रकृत निशा सेवन न करे आहरी तो अनेक गुड़े पे उपाय रही अच्छे नारे केवल निशा सेवन करे तुम्हें एथिरे पिला माने आराम लग आराम लग निशा सेवन नक आराम लग पार पाने बुझिप कि नहीं कह माने यहीटा तो निशा सेवन कुप्रभाव विषय जाने लोक कौन व्यवहार करती ना निशा सेवन कुप्रभाव लोक जाणी व्यवहार करती बिकज तक जो पे असुविधा पड़ू तक जो प्रोब्लेम पड़ू तो सी किसी समय पर तो कौन ना टी कि समय परमती आराम लगे सपोज धरने गोटे उदाहरण देने इजिली बुझीपार। तो देख तुम्हें सपोज धरने आजु तो तुम्हें गोटे गाँ को जाइ है तुम गाँव रू है तुम्हें जो गाँ को जाइ तो से गाँ को पड़े धरी नि जो पे 145 किलोमीटर है एवं तुम्हें तुम गाँव रू अन्य गाँ को जो 145 किलोमीटर है जो कहले तो तुम्हें सपोज धरी नि जो पे चली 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 दिने हो दुई दिन हो तीन दिन हो चार दिन हो कि 5 दिन हो चली चली तुम्हें गल पे तो ऑब्वियसली तुम गोड़ हाथ निश्चित भाव में पे पेन हे हाँ ना नहीं तुम्हें जिते खाइले जिते पीले मत तुम गोड़ हाथ पेन हे कि नहीं तो तुम्हें मैंने सीना पे बुझला पाजे तो तुम्हें मैंने एत बाट चली चली आसिले तो तुम्हें भल जिन खाइब पाने कि एमती व्यक्ति जो मैंने अच्छा तो
जदि 145 किलोमीटर जदि सेमानको आमे जदि चलेबा हला तो सपोज से व्यक्ति चली आसिले मध्य हला तो तार गोड़ हाथ जो पेन हो पिला माने तो से गोड़ हाथ को केमिति से रक्षा पाइबा पई तो कोनो से जानी जानी कोनो ई मादक द्रव्य पिला माने बा निशा द्रव्यटा सेवन करी थांती मु कोनो कहिबाकू चाहूची पिला माने तुम्हें बुझी जाइथिबो तो देख क्लियर समस्ते माने मोटा मोटी जदि डायरेक्ट कहिबी तुमको तो काम करी करी जतेबेले हालिया लागि जाय हला तो सेतेबेले कोनो होइता ना गोटी गोटी व्यक्ति थांती जो माने कि मद्यपान व निशा द्रव्य को ऑर्डर करी थांती पिला माने आ पी थांती आ सुई पड़ी थांती सुई पड़ी थांती क्लियर तो देख तापर देख जो इम्पोर्टेंट गलो सीट आलोचना करिवारे क्लियर देख निशा सेवन द्वारा समय रे की क्षति होइता पिला माने तो निशा सेवन द्वारा समय रे अनेक गुडी क्षति होइतारे पिला माने तो देख निशा सेवन करिबा द्वारा संपृक्त व्यक्तिर स्वास्थ्यगत समस्या देखा जाइथाय देख जो व्यक्तिटा निशा सेवन करुचि तो सेई व्यक्तिर पिला माने स्वास्थ्यगत खराब हेबो हेबो जानिला कथा तो एथि सहित मध्य पारिवारिक अशांति सृष्टि होता है सो ऑब्वियसली पिला माने तो जो व्यक्ति निशा सेवन करुचि तो से व्यक्तिर स्वास्थ्य बा देहटा खराब हेबो हेबो ता सहित तार परिवार रे मध्य अशांति देखा जिवो बुझि होउछि कि नै मो कथा ता सहित पिला माने निशासक्त व्यक्तिर कुसंग फलरे समय रे अन्य व्यक्ति माने मध्य निशा प्रति आकृष्ट होतांती तो देख पिला माने तो तुमको गोटे जदि उदाहरण देबी तो तुम सांग जदि गोटे पिला माने मद्यपान से सेवन करुची एवं तुम्हें जदि तांको सहित जदि पिला माने तो अति क्लोज हो गल ऑब्वियसली से तुमको कहिबो ना निशा टिके सेवन करि दे निश्चित भाव रे पिला ने सियोर तुम्हें सेवन करिबो ता कथा मानिकि जहाद्वारा कि तुम्हें मध्य निशाग्रस्त हो पारिबो पिला माने हला तो समय रे अनेक व्यक्ति निजर समस्त आय को निशा सेवन रे खर्च करिया फल रे परिवार आर्थिक दुरावस्था देखा दै थाय तो देखरे पिला माने गोटी भल कथाटे रे कहिला तो ए जो निशा सेवन रे पिला माने तुमने गाँ गाँ रे समस्त प्राय समस्त जानिथिबो तो जो व्यक्ति गोटे घोर मदुआ आम जो कहू तो से व्यक्तिटा निजर वाइफ रहा निजर वाइफ हो गला कि निजर घर समस्त सुना गहना पिला माने बिक्री करी से केवल मद पीवाई केवल निशा द्रव्य सेवन करने सारी दे था हाँ ना तो ये निशा सेवन केमी पे दूरे रुले से ट्राए करा जीवन में आहरी किसी खाइबाप बहुत जिनस अच्छी निशा द्रव्य को कौन तुम मैंने सेवन कर कौन तुमको लाभ देव कह तो मत फास्ट क्लीअर तापर देख तो नेक्स्ट क्वेश्चन भल भाव ध्यान दे पाने तो यठार तुमको आउ थे देख निशासक्त कहले कौन मुझे बुझेदेली पुणी से क्वेश्चन रिपीटेड है देख निशा निमंत केवल मद्यपान कराए ना निशा निमंत केवल मद पिया जाए मद्यपान कराए ता नुहे बर निशा निशार निशा द्रव्य अनेक गुड़ी निशा द्रव्य रही अच्छे जमीक अफिम तुम्हें जानी गंजे तुम्हें जानी कोकेन जानी ब्राउन सुगर जानी तो यह पे निशा निमंत कौन सेवन कराई था क्लीअर एवं कौनसी कारण थे मादक द्रव्य निशा द्रव्य जदि सेवन आरंभ हो जाए तेबे ता अभ्यास पे पड़ पॉसिबिलिटी रही अच्छे क्लीअर यहाँ गोटे एमती जिनस निशा को गोटे आम रोग कहले कि भूल हेबन गोटे व्याधि कहले कि भूल हेबन क्लीअर तापर देख तापर देख पे ये क्वेश्चन पुणी देख निशा द्रव्यर अर्थ कौन ये भी तुमको बुझेदेली ना निशा द्रव्य हूँ गोटे ड्रग्स रासायनिक निशा द्रव्य ड्रग्स हूँ गोटे रासायनिक पदार्थ हेला यहाँ सेवन कले शरीर और भावावेगर को प्रभावित करें क्लीअर एवं शारीरिक और मानसिक प्रभाव पे पकई थाए तो मुझे तुमको आगर कही दूसरे पे ह्वाट इज ड्रग्स निशा कहले कौन तो तुम्हें इजिली लिख ना निशा द्रव्य ड्रग्स हूँ गोटे रासायनिक पदार्थ जहाँ कौन रोगपला है कौन रोगर चिकित्सापी हो गला कि स्वास्थ्य क्षेत्र में उन्नति आने तो कौन व्यक्ति को डाक्तर परामर्श क्रमे ये ड्रग्सटा निशा द्रव्यटा दि जाए थाई हला तापर देख तापर नेक्स्ट देख पाने जो निशाशक्तर कारण दर्शाओ तो ये प्रकृत ये जो निशाशक्त आम जो कहूचे तो ये निशाशक्तर कारणटा कौन ये इम्पोर्टेन्ट पाने हे तो तुमको दुई मार्किया क्वेश्चन दे पार पांच मार्किया लॉन्ग टाइप क्वेश्चन पे निशा सेवन कर निशाशक्त कारण कौन
ଏବଂ ଏହାକୁ କେମିତି ରୋକାଯାଇପାରିବ ବା ନିୟନ୍ତ୍ରଣ କରାଯାଇପାରିବ। ହୁଏତ ପାଞ୍ଚ ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଦିଆଯାଇପାରେ ପିଲାମାନେ, ଦୁଇ ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଦିଆଯାଇପାରିବ। କ୍ଲିୟର? ତ ଦେଖ, ନିଶାସକ୍ତର ଅନେକ ଗୁଡ଼ିଏ କାରଣ ରହିଅଛି ରେ ପିଲାମାନେ। ତ ସେଥିମଧ୍ୟରୁ ଗୋଟିଏ ମେନ୍ କାରଣ ସବୁବେଳେ ମନେ ରଖ, ଜୀବତାତ୍ୟ କାରଣ ହେଲା। ଜୀବତାତ୍ୟ କାରଣ ଯେଉଁ ଆଗରେ ମୁଁ ତୁମକୁ କହିଲି ଯେଉଁ, ତ ଏଇଟା କ'ଣ ଦେଖ, ତ ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରନ୍ତି ତେବେ ସେମାନଙ୍କ ପିଲାମାନେ ନିଶାଦ୍ରବ୍ୟର ସେବନ କରିବାର ଅଧିକ ସମ୍ଭାବନା ରହିଥାଏ। ନା କ'ଣ, ନିଶାଦ୍ରବ୍ୟର ଗୋଟିଏ ଫାଷ୍ଟ କାରଣ କ'ଣ ପିଲାମାନେ? ଜୀବତାତ୍ୟ କାରଣ। ଜୀବତାତ୍ୟ କାରଣ ମାନେ କ'ଣ ନା, ଯଦି ଉଭୟ ପିତାମାତା ଯଦି ସେମାନେ ମାଦକ ଦ୍ରବ୍ୟ ଯଦି ସେବନ କରୁଛନ୍ତି, ତ ତେବେ ତାଙ୍କ ଦ୍ୱାରା ଜାତ ହୋଇଥିବା ତ କ'ଣ ନା, ପିଲାମାନେ ମଧ୍ୟ ନିଶାଦ୍ରବ୍ୟ ସେବନ କରିବାର ପିଲାମାନେ ଅଧିକ ସମ୍ଭାବନା ରହିଥାଏ। ତ ଏଇଟା ହେଉଛି ନିଶାଶକ୍ତିର ଗୋଟିଏ ଜୀବତାତ୍ୱିକ କାରଣ। ଠିକ୍ ସେମିତି ପିଲାମାନେ, ତ ଆଉ ଗୋଟିଏ ବ୍ୟକ୍ତିଗତ କାରଣ ରହିଅଛି। ତ ଏଇ ବ୍ୟକ୍ତିଗତ କାରଣ କ'ଣ ନା, ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ନିଶାଶକ୍ତ ହୋଇପଡ଼ି ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ଯୋଗୁଁ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରେ। ନା କ'ଣ ପିଲାମାନେ, ବେଳେ ବେଳେ ନା କ'ଣ ନା, ବ୍ୟକ୍ତିଗତ ସମସ୍ୟା ଦେଖାଯାଇଥାଏ, ଯେମିତି ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ତ ସେହି ସମସ୍ୟା ଯୋଗୁଁ ତ କ'ଣ ନା, ବ୍ୟକ୍ତି ନିଶାଶକ୍ତ ହୋଇପଡ଼େ, ବ୍ୟକ୍ତି ଏଇ ମାଦକ ଦ୍ରବ୍ୟଟା ସେବନ କରିଥାଏ, ଯାହାଦ୍ୱାରା କି ନିଜକୁ ଅସୁରକ୍ଷିତ ମନେ କରିଥାଏ। ହେଲା, ନିଜକୁ ଯେମିତି ଅଭ୍ୟସ୍ଲି ପିଲାମାନେ ଯଦି ଗୋଟିଏ ବ୍ୟକ୍ତିଟା ସମସ୍ୟାରେ ପଡ଼ୁଛି, ତ କ'ଣ ସେଇ ବ୍ୟକ୍ତି କ'ଣ ନିଜକୁ ଭଲ ବୋଲି ଭାବିବ? ନିଶ୍ଚିତ ଭାବରେ ତା ନିଜକୁ ଅସୁରକ୍ଷିତ ମନେ କରିବ ପିଲାମାନେ। ତ ଯାହାଦ୍ୱାରା ସେ ହତାଶ ଭାବ ଭାବି ଯାହାଦ୍ୱାରା ସେ ହତାଶ ହୋଇକି ତ ଏ ନିଶାଦ୍ରବ୍ୟକୁ ଆପଣାଇଥାଏ, ଯେଉଁଟାକି ପିଲାମାନେ କରିବାନ କଥା। ଏଇଟା ମଧ୍ୟ ହେଉଛି ବ୍ୟକ୍ତିଗତ କାରଣ ନିଶାଶକ୍ତତାର। କ୍ଲିଅର? ଦୁଇଟି କାରଣ ବତେଇଲି ତୁମକୁ, ଗୋଟିଏ ଜୀବତାତ୍ୱିକ କାରଣ, ଗୋଟିଏ ବ୍ୟକ୍ତିଗତ କାରଣ। କ୍ଲିଅର? ତା ସହିତ ପିଲାମାନେ ଦେଖିବା, ଦେଖ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆଲୋଚନା କରିବା, ପରୀକ୍ଷା କରିବାର ଇଚ୍ଛା, ଇମ୍ପୋର୍ଟାଣ୍ଟ କଥା। ତ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶାଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ଜାଣିବାକୁ ଇଚ୍ଛା କରନ୍ତେ। ତ ଦେଖ ସମସ୍ତେ ପିଲାମାନେ, ଯେତେ ବି ଷ୍ଟୁଡ଼େଣ୍ଟ ଏଇ ଭିଡ଼ିଓ ଦେଖୁଛ, ତ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ସୃଷ୍ଟି ହୁଏ କି ନାହିଁ ରେ ପିଲାମାନେ? ତ ଏଇ ଯେଉଁ ନିଶାଦ୍ରବ୍ୟ ବା ନିଶାଶକ୍ତଟା ତୁମମାନଙ୍କର ଯେଉଁ ନିଶାଦ୍ରବ୍ୟ ଯେଉଁ ପାନ, ସେ ନିଶାଦ୍ରବ୍ୟ ପାନ କଲେ ବା ସେବନ କଲେ କେମିତି ଲାଗେ, ତୁମକୁ ନିଶ୍ଚିତ ଭାବରେ ଥରେ ନା ଥରେ ଇଚ୍ଛା ହୋଇଥିବ ରେ ପିଲାମାନେ। କ୍ଲିଅର? ତ ଗୋଟିଏ ଗୋଟେ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ତ ଏଇ ନିଶାଦ୍ରବ୍ୟ ସେବନ କଲେ ନିଜକୁ କେମିତି ଅନୁଭୂତ ହୁଏ, ପରୀକ୍ଷା କରିବା ପାଇଁ ସେମାନେ ଖାସ କରିକି ନିଶା ସେବନ କରିଥାନ୍ତି, ଏବଂ ସେମାନେ ଧୀରେ ଧୀରେ ଏଇ ନିଶାଦ୍ରବ୍ୟରେ ଅଭ୍ୟାସ ହୋଇଯାଆନ୍ତି, ଏବଂ ତାପରେ ସେ ମାନେ କ'ଣ ନା, ନିଶାଗ୍ରସ୍ତ ହୋଇଯାଇଥାନ୍ତି। କ୍ଲିଅର? ଠିକ୍ ସେମିତି ପିଲାମାନେ, କୁସଙ୍ଗମାନଙ୍କର ପ୍ରଭାବ ହେଲା। ତ ଜଣେ ବ୍ୟକ୍ତି ଯଦି ନିଶାଶକ୍ତ ସାଙ୍ଗ ଥାଏ, ଜଣେ ବ୍ୟକ୍ତିର ଯଦି ନିଶାଶକ୍ତ ସାଙ୍ଗ ଥାଏ, ତାହେଲେ ସାଙ୍ଗ ଦୋଷରେ ସେ ମାଦକ ଦ୍ରବ୍ୟ ସେବନ କରେ। ତ ଦେଖ ପିଲାମାନେ, ଅଭିୟସ୍ଲି ତୁମେ ଯେଉଁ ଯେହେତୁ ଷ୍ଟୁଡେଣ୍ଟ, ତ ତୁମେ ନିଶ୍ଚିତ ଭାବରେ ପିଲାମାନେ ହଷ୍ଟେଲରେ ରହିଥିବ ନା, ତୁମେ ଚେମ୍ବରରେ ରହୁଥିବ ନାଇଁ କି, କିମ୍ବା ତୁମେ ଗାଁରେ ରହିକି ତୁମର ଗାଁର ଅନେକ ଗୁଡ଼ିଏ ସାଙ୍ଗ ଥିବେ ଯେଉଁମାନେ କି ନିଶାଦ୍ରବ୍ୟ ସେବନ କରୁଥିବେ। କ୍ଲିଅର? ଜଣେ ନା ଜଣେ ସିଓର ଥାନ୍ତି। ତ ତୁମେ ଯଦି ସେଇ ସାଙ୍ଗମାନଙ୍କ ସହିତ ଯଦି ପିଲାମାନେ ସାଙ୍ଗ ହେବ, ତ ଅଭିୟସ୍ଲି ଯେହେତୁ ସେମିତିଙ୍କ ସାଙ୍ଗ ସହିତ ତୁମେ ସାଙ୍ଗ ହେବ, ତ ନିଶ୍ଚିତ ଭାବରେ ସେ ସାଙ୍ଗଟା ତୁମକୁ କହିବ କି ନା, ଆଜି ଟିକେ ନିଶାଦ୍ରବ୍ୟ ହେବା ଦରକାର, ଆଜି ଟିକେ ତୁ ବି କରିଦିଏ ନିଶା ସେବନ। ତ ସାଙ୍ଗମାନେ ଏମିତି କହିବେ କି ତୁମକୁ କ'ଣ ପିଲାମାନେ, ନା ମୋ ସହିତ ଏଇ ନିଶାଦ୍ରବ୍ୟ ସେବନ କର ତ କର, ନଥିବା ତୁ ମୋ ସହିତ ଆଉ ସାଙ୍ଗ ହେବୁ ନାହିଁ। ତ ବାଧ୍ୟ ହୋଇକି ପିଲାମାନେ ତୁମକୁ ପିଇବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ତ ଏଥିପାଇଁ କୁହାଗଲା ଯେ କୁସାଙ୍ଗମାନଙ୍କର ଗୋଟିଏ ପ୍ରଭାବ, ତ ଏଇଟା ବି ହେଉଛି ଗୋଟିଏ ନିଶାଶକ୍ତତାର କାରଣ ଅଟେ। କ୍ଲିଅର? ତା ସହିତ ପିଲାମାନେ ଅନେକ ଗୁଡ଼ିଏ ସାମାଜିକ କାରଣ ରହିଅଛି ପିଲାମାନେ। କ୍ଲିଅର? ତ ତା ସହିତ ପିଲାମାନେ ଆମେ ଯଦି ଦେଖିବା ନିଶାଶକ୍ତାର, ତ କାରଣ ଇଜିଲି ଲେଖିପାରିବ ରେ ପିଲାମାନେ, ଜୈବିତାତ୍ତିକ କାରଣ କ'ଣ, ତା ସହିତ ପିଲାମାନେ ପରୀକ୍ଷା କରିବାର ଇଚ୍ଛା ଯେଉଁ ହୋଇଥାଏ, କୁସଙ୍ଗମାନଙ୍କ ସହିତ ପ୍ରଭାବ ଯେଉଁ ପିଲାମାନେ ହେଲା, ତାପରେ ପିଲାମାନେ ଏଇ ଯେଉଁ ନିଶା ଯେଉଁ ସେବନ କରାଯାଉଛି, ତ ଏହାର ପରିଣତି କ'ଣ ଦେଖା ହୋଇଥାଏ ପିଲାମାନେ? ତ ସମସ୍ତେ ଲେଖିପାରିବେ ରେ ହେଲା, କାହାରି ବି ବେଗ ଲାଗିବନି, ମୁଁ କହିଦେଉଛି ପରା, କାହାରି ବି ବେଗ ଲାଗିବନି ଏଥିରେ। ତ ଦେଖ ନିଶାଶକ୍ତତାର ପରିଣତି କ'ଣ ବା ପରିଣାମ କ'ଣ ପିଲାମାନେ, ତୁମକୁ ଆଗରୁ କହିଦେଲି କି ନିଶାଶକ୍ତତାର କାରଣ ଏବଂ ତା'ର ପରିଣତି ସହିତ ତା'ର ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ମୋଷ୍ଟଲି ପାଞ୍ଚ ମାର୍କିଆ ଲଙ୍ଗ୍ ଡେ କ୍ୱେଶ୍ଚିନ୍ ଆସିପାରେ, ଯଦି ପାଞ୍ଚ ମାର୍କିଆ ଲଙ୍ଗ୍ ଡେ କ୍ୱେଶ୍ଚିନ୍ ଯଦି ଆସିବ ନାହିଁ, ତାହେଲେ ଦୁଇ ମାର୍କିଆ କ୍ୱେଶ୍ଚିନ୍ ଏଥିରୁ କନଫର୍ମ ଆସିବ, ଯେହେତୁ ତୁମମାନଙ୍କ ଡ୍ରଗ୍ସ ବା ନିଶାଦ୍ରବ୍ୟ ବିଷୟରେ ରହିଅଛି। ତ ଏଇ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିନାହଁ, ତାହେଲେ ଆଉ ତୁମେ କ'ଣ ପ୍ରାକ୍ଟିସ୍ କରିବ? କ୍ଲିଅର? ତ ନିଶାଶକ୍ତର ପରିଣତି କ'ଣ ପିଲାମାନେ ଦେଖ, ତ ତୁମକୁ ଏଠାରେ ଯାହା ଲେଖାଯାଇଛି ସେହି ହିସାବରେ ମୁଁ ତୁମକୁ କହିବିନି, ଏଠାରେ ମୋ ହିସାବରେ ମୁଁ କହିଦେଉଛି। ଦେଖ
ନିଶାସକ୍ତ ତାର ପରିଣତି କ'ଣ ପିଲାମାନେ ତୁମେ ଦେଖିଥିବରେ ପିଲାମାନେ ନା କ'ଣ ନା ତୁମର ଗାଁରେ ହେଇଗଲା ତୁମର ଆଖପାଖରେ ତୁମର ପଡ଼ୋଶୀ ଲୋକ ହେଇଗଲା ତ ଯିଏ ହେଲେ ବି ପିଲାମାନେ ଏମିତି ବ୍ୟକ୍ତି ଥାନ୍ତି ଯେଉଁମାନେ କି ନୀତିଦିନିଆ ନିଶାଦ୍ରବ୍ୟ ସେବନ କରିପାରେ ବ୍ୟକ୍ତି ନୀତିଦିନିଆ ସେମାନେ ମାଦକ ଦ୍ରବ୍ୟ ସେବନ କରିଥାନ୍ତି ତ ସେମିତିକା ଲୋକମାନଙ୍କର ଅଭ୍ୟସ୍ଲି ଜାଣିଲା କଥା ପିଲାମାନେ ଯଦି ଯିଏ ବାର ବାର ଯଦି ନିଶା ସେବନ କରୁଛି ତା'ର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ପିଲାମାନେ ଖରାପ ହେବ ହୋଇଥାଏ କି ନାହିଁ ତ ଅନେକ ଗୁଡ଼ିଏ ପରିଣତି ରହିଅଛି ସ୍ୱାସ୍ଥ୍ୟ ଖରାପ ହେବା ସହିତ ତ ଯେ ବ୍ୟକ୍ତି ନିଶା ସେବନ କରୁଛି ତ ସେ ବ୍ୟକ୍ତିର ପରିବାରରେ ମଧ୍ୟ ପିଲାମାନେ ଅନେକ ଗୁଡ଼ିଏ ପିଲାମାନେ କ'ଣ ନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଇଜିଲି ଲେଖିପାରିବରେ ପିଲାମାନେ ବୁଝିଲ ଦେଖ ତାପରେ ପିଲାମାନେ ଯଦି ଆମେ ଦେଖିବା ତ ତୁମମାନଙ୍କର ଦେଖ ତ ଏ ନିଶା ରୋଗକୁ ଜନସଚେତନତା କେମିତି କରିପାରିବ ହୁଏତ ଗୋଟିଏ ପୋଷ୍ଟର ମାଧ୍ୟମରେ ତୁମେ ପ୍ରଚାର କରିପାରିବ ପିଲାମାନେ ସମ୍ବାଦପତ୍ର ଦୂରଦର୍ଶନ ବା ଆକାଶବାଣୀ ବା ରେଡ଼ିଓ ମାଧ୍ୟମରେ ତୁମେ ଚାହିଁଲେ ପିଲାମାନେ ପ୍ରଚାର ପ୍ରସାର କରିପାରିବ କ୍ଲିଅର ତ ପିଲାମାନେ ଏଇଟା ଥିଲା ତ ତୁମମାନଙ୍କ ପିଲାମାନେ ଯେଉଁ ଡ୍ରଗ୍ସ ବିଷୟରେ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାରରେ ରହିଅଛି ନା ତ ତୁମମାନଙ୍କର ଏଇ ଏଥିକ୍ସ ଏଣ୍ଡ ଭାଲ୍ୟୁ ଥାର୍ଡ଼ ସେମିଷ୍ଟାର ଆଇବିଡ଼ି ବୁକ୍ରୁ କିଛି ଇମ୍ପୋର୍ଟେଣ୍ଟ ଟୁ ମାର୍କ କୋଶ୍ଚିନ୍ ପିଲାମାନେ କ୍ଲିଅର ତ ଏଥିରେ ଯଦି କୋଶ୍ଚିନ୍ ଯଦି ଆସେ ତାହେଲେ ଇଜିଲି ପିଲାମାନେ 2 ମାର୍କିଆ କୋଶ୍ଚିନ୍ ତୁମେ ଫଟାକନା ଲେଖିପାରିବ କ୍ଲିଅର ତ ପିଲାମାନେ ଦେଖାବା ନେକ୍ସଟ ଭିଡ଼ିଓରେ ବାଏ ବାଏ ଟେକ୍ କେୟାର ବାଏ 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 ବାଏ।